ଆସି ପହଞ୍ଚିଛୁ ଆ ଭିତରେ ବ୍ରାହ୍ମଣ ସାହି ପୂଜା ମଣ୍ଡପରେ, ଯେଉଁଠି ସରକାରଙ୍କ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବାକୁ, ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍କୁ ମାନି ଏଠି ପୂଜା କରାଯାଉଛି। କୋରୋନା ପାଇଁ ମାହୋଲ ବଦଳିଛି, କିନ୍ତୁ ବିଭିନ୍ନ ପୂଜା ମଣ୍ଡପରେ ଛୋଟ ଛୋଟ ମୂର୍ତ୍ତି ଗାଇଡ଼ଲାଇନ୍କୁ ମାନି ପ୍ରତିଷ୍ଠିତ ହୋଇଛି ଏବଂ ସେ ପୂଜା କରାଯାଉଛି। ଆମ ପାଖରେ ଏହି ମଣ୍ଡପର ପୂଜକ ଅଛନ୍ତି, ବାବୁ ନନା ଆସନ୍ତୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ନନା ଟିକେ ଆପଣଙ୍କ ପରିଚୟ ଦେବେ। ଆମ ଘର ହେଉଛି ଚୌଦ୍ୱାର ବ୍ରାହ୍ମଣ ସାହି। ଏ ଅନୁଷ୍ଠାନରେ ଦୀର୍ଘ 50 ବର୍ଷ ହେଲା ମୁଁ ପୂଜା କରୁଛି। ଆଜି ହେଉଛି ମହାଲୟଙ୍କର ପୂଜା ଦିନ। ବର୍ତ୍ତମାନ ଆମେ ପ୍ରାରମ୍ଭିକ ଜଳଯାତ୍ରା ସାରିକରି ଆସି କହଟ ସ୍ଥାପନ କରିଛୁ, କିଛି ସମୟ ଭିତରେ ବର୍ତ୍ତମାନ ପୂଜା ଆରମ୍ଭ କରିବୁ। ତ ଏଠି କେତେ ଦିନ ହେଲା ପୂଜା ହେଇ ଆସୁଛନ୍ତି? ଆମ ମୋ ଅଭିଜ୍ଞତା ହେଉଛି 50 ବର୍ଷ। ଆଉ ଆଗକୁ କାଲି ଯେଉଁ ଆଜି ଏବଂ କାଲି ଠିକ ପୂଜା ହେବ, ବିସର୍ଜନ କେଉଁଦିନ ହେବ? ଆଜି ବର୍ତ୍ତମାନ ଦେବୀ ସାଧାରଣତଃ ଗଣପତିଙ୍କର ପୂଜା ହେବ। ଷଷ୍ଠୀ ବାଚନ ସଂକଳ୍ପ ହେଇସାରିଲା ପରେ ଦେବୀଙ୍କର ବିଧିବଦ୍ଧ ଭାବରେ ପୂଜା, ତାପରେ ଷୋଡ଼ଶ ଉପଚାର ପୂଜା କରାଯିବ। ଷୋଡ଼ଶ ଉପଚାର ପୂଜା ସରିଲା ପରେ ତାଙ୍କୁ ଧୂପ ଦୀପ ନୈବେଦ୍ୟ ପୁଷ୍ପାଞ୍ଜଳି ଆଳତୀ ପରେ ହବନ ହୋମ କରାଯିବ। ହୋମ ସରିଲା ପରେ ପୁଣି ଆଉ ଥରେ ନୈବେଦ୍ୟ କରାଯିବ। ନୈବେଦ୍ୟ କରାସରି ସବୁ ଭକ୍ତମାନେ ସମସ୍ତେ ପୁଷ୍ପାଞ୍ଜଳି ଦେବେ, ଦେଇ ସାରିଲା ପରେ ଆଳତୀ ହେବ। ଆଜିକାର ପୂଜା ଉଦ୍ଯାପନ ହେବ ଏଠି। ପୁଣି ଆମ ସାଙ୍ଗରେ ଆଉ ଜଣେ ଏଇ ସାହିର ମୁରବୀ ଅଛନ୍ତି ଏବଂ ସେ ବି ଏ ଅନୁଷ୍ଠାନ ସହିତ ପୂଜକ ଭାବରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଠି କେତେ ବର୍ଷ ହେଲା ଦେବୀଙ୍କର କ'ଣ ଅନୁଭବ କରିଛନ୍ତି ଏତେ ଦିନ ପୂଜା କଲା ଭିତରେ? ଏ ବର୍ଷ ମହାମାୟୀ ଲକ୍ଷ୍ମୀଙ୍କର ପୂଜା ହେଉଛି, କିନ୍ତୁ କୋରୋନା ପାଇଁ ଚୌଦ୍ୱାରରେ ଯେଉଁ 43 ଖଣ୍ଡ ମେଢ଼ ହୁଏ, ସେମାନେ ଚୌଦ୍ୱାର ଗୋଟେ ପ୍ରସିଦ୍ଧ ରୂପଯାତ୍ରା ରହିଛି ବା ଦଶହରା ମେଲଣ ମହାଲକ୍ଷ୍ମୀ ମେଲଣ ରହିଛି, କିନ୍ତୁ ଗାଇଡ଼ଲାଇନ୍ ଆସିଛି ଯେ ମଣ୍ଡପରୁ ମେଢ଼ ଗୁଡ଼ିକ ଗାଡ଼ିରେ ଯିବେ ଏବଂ 7 ଜଣ ଭିତରେ ପିଟ୍ରେ ବିସର୍ଜନ ହେବେ। ଆମ ନେଇ ଏଠିକାର ଜଣେ ଅଛନ୍ତି, ଆସନ୍ତୁ କଥା ହେବା। କ'ଣ କହିବେ ଯେଉଁ ମେଢ଼ ଏଥରକ ଯେଉଁ ଏ ଯେଉଁ ପୂଜା ହେଉଛି କେମିତି ଲାଗୁଛି ଆପଣ? ନାଇଁ, ଏଥର ଯେଉଁ ଆମର ପୂଜା ହେଉଛି, ଆମେ ଚୌଦ୍ୱାର ଗୋଟେ ଐତିହାସିକ ଯାତ୍ରା, ଆମର ଏଇ ଯେଉଁ ଐତିହାସିକ ଯାତ୍ରା ଆମର ହୁଏ, ତ ଆମର ଏଇ ଯେଉଁ କୋଭିଡ଼ ଚାଲିଲା 2020 ମସିହାରୁ ଆମର ପୂଜା ପର୍ବପର୍ବାଣି ସବୁ ବନ୍ଦ ହୋଇଯାଇଛି। ତ ଆଜି ଆମର ଏଇ ଯେଉଁ ସମୟ ଆସିକି ଆମର ଏହି ସମୟରେ ଗଜଲକ୍ଷ୍ମୀ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ, ତ ଆମର ଚୌଦ୍ୱାରରେ ମାନେ ଗୋଟେ ଖୁସିର ମାହୋଲ ସୃଷ୍ଟି ହୁଏ। ଲୋକମାନେ ଯାନିଯାତ୍ରାରେ ଆସନ୍ତି, ଆଉ ଲୋକମାନେ ଘରକୁ ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି। ଆମର ଏଠି ଗୋଟେ ପାର୍ବଣର ପର୍ବ ସୃଷ୍ଟି ହୋଇଯାଏ, ତ ଏଇ ଯେଉଁ ପାର୍ବଣର ପର୍ବ ସୃଷ୍ଟି ହୁଏ ସେଇଟା ଆମେ ଆଜି ଦେଖିବାକୁ ପାଉନୁ, କାହିଁକିନା ଏଇ କୋଭିଡ଼ ଗାଇଡ଼ଲାଇନ୍ ଆମମାନଙ୍କୁ ବହୁତ ଅତିଷ୍ଠ କରିଦେଲାଣି। ତ ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି ଆମେମାନେ ମାନିକିରି ଆମେ ଏଠି ପୂଜା ବି କରିଛୁ, ଯେଉଁ 4 ଫୁଟର ମୂର୍ତ୍ତି କରିବା କଥା ଆମେ କରିଛୁ। ତ ତା ସହିତ ଆମର ଗୋଟେ ମନ ଭିତରେ ଦୁଃଖ, ଚୌଦ୍ୱାର ଯାତ୍ରା ଯେଉଁ ରୂପଯାତ୍ରା ହୁଏ, ସେ ରୂପଯାତ୍ରାରେ ଆମ ସାହିର ଯେଉଁ ବ୍ରାହ୍ମଣ ସାହିର ଯେଉଁ ମେଢ଼ଟି ହୁଏ, ଯେଉଁଟାକି 2 ବର୍ଷ ହେଲା ଆମର ହେଇଥିଲା ଚାନ୍ଦି ମେଢ଼, ତ ଆମ ମନ ଭିତରେ ବହୁତ ଦୁଃଖ ଲାଗୁଛି। ଆମେ ସେଇଟାକୁ ଆମେ ଲଗାଇ ପାରୁନୁ କି ବର୍ତ୍ତମାନ ଏଇ ଯେଉଁ ଭଳିଆ ପ୍ରୋଟୋକଲ୍ ଚାଲିଛି, ତ ଆମେ ଲଗାଇ ପାରୁନୁ, ଆମେ ଯାତ୍ରାକୁ ଏନ୍ଜୟ କରିପାରୁନୁ, ଆଉ ସେଥିପାଇଁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଯାହା ହଉ, ଯେତିକି ବି ହଉ, ଆମେ ମାଆଙ୍କୁ ପାଖରେ ପାଇଛୁ, ଆଉ ଆମେ ଏତିକି ଆଶା ରଖୁଛୁ ଆଗାମୀ ଦିନରେ ଆମର ଏଇଭଳି ଏଇ ଯେଉଁ ଭଳି ଆମେ ସମସ୍ୟା କୋଭିଡ଼ ବୋଲି ସମସ୍ୟା ଦେଖୁଛୁ, ତ ମାଆ ନିଶ୍ଚିତ ଦୂର କରିବେ, ଆଉ ଆର ବର୍ଷ ଆମେ ଆଡ଼ମ୍ବର ସହିତ ପୂଜା ପର୍ବ କରିବୁ ବୋଲି ଆମେ ଆଶା ଆଉ ପରିଶେଷରେ ଏତିକି ମାଆଙ୍କ ପାଖରେ ଭିକ୍ଷା ହେବ ଯେ ଆଗାମୀ ଦିନରେ ସମାଜରୁ କୋରୋନା ଦୂରେଇବ ଏବଂ ପୁଣି ଦେବାଦେବୀ ଏବଂ ଭକ୍ତଙ୍କ ଭିତରେ ଥିବା ଦୂରତା ଦୂର ହେବ, ପୁଣି ବିଭିନ୍ନ ପର୍ବପର୍ବାଣୀରେ ଯେଉଁ ଯାନିଯାତ୍ରା ହୁଏ ତା ପୁଣି ଅନୁଷ୍ଠିତ ହେବ, ଏହା ହିଁ କାମନା କରୁଛୁ। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।